ଆଜି ବିନ୍ଦିଆନ୍ୟନ୍ ଫାଉଣ୍ଡେସନ୍ ତରଫରୁ ଦୀପ ପ୍ରଜ୍ୱଳନ କରି 73rd ଆର୍ମି ଡେ ସେଲିବ୍ରେଟ୍ କରାଯାଉଛି। ଆମେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ପାଖରେ ଅପିଲ୍ ରଖୁଛୁ, ସେନା ସ୍ମାରକୀ ପାର୍କ ତିଆରି କରାଯାଉ ଭୁବନେଶ୍ୱରରେ, ଯେଉଁଠିକି ଆପଣ ଆମର ମେଜର ପଦ୍ମ ପାଣି ଆଚାର୍ଯ୍ୟ ଦେନ୍ ପରମବୀର ଚକ୍ର ବିଷୟରେ ଆମେ ସେଇଠି ଡେସ୍କ୍ରିପ୍ସନ୍ ରଖିପାରିବା, ଯାହାଦ୍ୱାରା ଆମେ ଏଇ ଜେନେରେସନ୍ ଆଣ୍ଡ ଆମର ନେକ୍ସଟ ଜେନେରେସନ୍କୁ ତାଙ୍କର ବଳିଦାନ ବିଷୟରେ କହି ତାଙ୍କୁ ଦେଶଭକ୍ତି ପାଇଁ ପ୍ରେରଣା ଦେଇପାରିବା।